ରାସ୍ତାରେ କାମ କରୁଥିବା ଏହି ଲୋକମାନେ କୌଣସି ଶ୍ରମିକ ନୁହନ୍ତି। ବହୁତ କାମ ପାଇଁ ବିନା ମୂଲ୍ୟରେ ଏମାନେ କରୁଛନ୍ତି ଶ୍ରମଦାନ। ଲଗାଣ ବର୍ଷାରେ ଧୋଇ ଯାଇଥିଲା ମୋରମ ରାସ୍ତା। ରାସ୍ତାରେ ଚାଲିବା କଷ୍ଟକର ହେଉଥିଲା। ପ୍ରଶାସନକୁ ବାରମ୍ବାର କହିବା ସତ୍ତ୍ୱେ ଶୁଣିଲେନି ଅଧିକାରୀ। ବାଧ୍ୟ ହୋଇ ନିଜେ ରାସ୍ତା ତିଆରିରେ ଲାଗିଛନ୍ତି ଗାଁ ଲୋକେ। ପିଲାଠୁ ବୁଢ଼ା ସମସ୍ତେ ଲାଗିଛନ୍ତି କାମରେ। ଆମେ କିଛି ପାଣି ଟିକେ ପାଇପାରୁ ନାହିଁ, ଆଖି ଅନ୍ଧ ହେଲା ଆମର, ଆଲୋକ ଟିକେ ପାଇପାରୁନୁ ନାହିଁ, ଆମେ କିଛି ପାଇପାରୁନୁ ନାହିଁ। ରୋଡ଼ରେ ପାଣି କଟିଏ ଯାଉଥିଲା, ଏଇଠି ଗାଡ଼ି ପାଲଟିଲା ଯେ ଡ୍ରାଇଭର ମରିଯାଇଥିଲା, କିଏ ଭରିଥାନ୍ତା ନା ତାଙ୍କର ଜୀବନ ଆତଙ୍କରେ ଏଇଠି ପାଣି ଦେବେ କି? ପାଣି ଟିକେ ପାଇପାରୁନୁ ନାହିଁ। ସବୁ ଲୋକ କହିଛୁ, ଏମଏଲରୁ ଧରିକିରି ଯେ ସବୁ ସରପଞ୍ଚରୁ ଧରିକିରି ସବୁ ଯେତେ ସବୁ କହିଛୁ, କହିନା କିଛି ହବ, ସବୁ କରିଦେବୁ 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 ବୋଲୁଛୁ, ନାଖିକି ନେଇଯାଉଛୁ। ଆଉ ଆଉ ଦେଖିଲା ବେଳେ ପଳେଇ ହେଇ ସାରିଲା, ଭୁଟା ନେଇ ସାରିଲେ ଆଉ କେହି କାହାନି। କୋଇଡ଼ା ବ୍ଲକ ହେଡ୍କ୍ୱାର୍ଟର୍ସରୁ 12 କିଲୋମିଟର ଦୂର କେନ୍ଦୁଝର ଜିଲ୍ଲାକୁ ଲାଗି ପାଟମୁଣ୍ଡା ପଞ୍ଚାୟତର ଏହି ଗାଁ କଦମଡିହିର ସମସ୍ୟା କେବଳ ଏତିକିରେ ସରିନି। ସ୍ୱାଧୀନତାର 76 ବର୍ଷ ପରେ ବି ଗାଁରେ ବିଜୁଳି ପହଞ୍ଚିନି। ପଞ୍ଚାୟତ ଓ ବ୍ଲକ ହେଡ୍କ୍ୱାର୍ଟର୍ସକୁ ସଂଯୋଗ କରୁଥିବା ପାହାଡ଼ିଆ ରାସ୍ତା ନହେବା ଫଳରେ ଜୀବନ ବଞ୍ଚାଇବା ପାଇଁ ନିଜେ ବହୁତର ରାସ୍ତା କରିଛନ୍ତି। ବିଜୁଳି ନଥିବା ହେତୁ ଗାଁକୁ ପାନୀୟ ଜଳ ପାଇଁ ଗୋଟିଏ ଟ୍ୟାଙ୍କର କିଛିଦିନ ହେଲା ଆସୁଥିଲା, କିନ୍ତୁ ଲଗାଣ ବର୍ଷାରେ ସେ ରାସ୍ତାଟି ସମ୍ପୂର୍ଣ୍ଣ ଧୋଇଯାଇଛି। ସାଇକେଲ କି ବାଇକ୍ ଚାଲିବା ତ ଦୂରର କଥା, ମଣିଷ ଚାଲିବା ବି ଏହି ରାସ୍ତାରେ କଷ୍ଟକର ହେଉଥିଲା। ଆଜ୍ଞା, ଏହି ରାସ୍ତା ବାରମ୍ବାର ସବୁବେଳେ ବର୍ଷାରେ ଧୋଇ ହେଉଛି, ଆଉ ଚଢ଼େଇଟା ବି ଅଛି, ଜଙ୍ଗଲିଆ ରାସ୍ତାଟା। ସେଥିପାଇଁ ଆଜି ଆସିଛୁ ଗାଁବାଲା ଗାଁ, ଆମେମାନେ ସମସ୍ତେ ଏକତା ହେଇକିନା ଏଇ ରାସ୍ତାଟାକୁ ଲେଖୁ କରିବା ପାଇଁ ପଡ଼ିଯାଏ। ପୂର୍ବରୁ ବହୁତ ଥର ମାନେ ଗ୍ରାମସଭା, ପୋଲିସ ସଭା କିମ୍ବା ଆମର ପ୍ରଶାସନିକକୁ ବହୁତ ବାର ଜଣାଇବା ସତ୍ତ୍ୱେ ମଧ୍ୟ ବି କେହି ବି ପଦକ୍ଷେପ ନେଉନାହାନ୍ତି। ଖାଲି କହୁଛନ୍ତି ହଁ କଦମଡ଼ି ହେଇଯିବ, କଦମଡ଼ି ରାସ୍ତା ହେଇଯିବ, କିନ୍ତୁ କେହି ବି ମାନେ କରୁନାହାନ୍ତି। ତେଣୁ ବାଧ୍ୟତା ହେଇକିରି ଆଉ କ'ଣ କହିବୁ, ଲାଷ୍ଟ ହେଇକିରି ଆଉ ସମସ୍ତେ ବାହାରିକିରି ଯାହା ବି ହେଉଛି, ଯେହେତୁ ପ୍ରଶାସନିକ କେହି ଦୃଷ୍ଟି ଦେଲେ ନାହିଁ କିମ୍ବା କେହି କିଛି, ଆମେ କାମ କରିବା ବୋଲି ବାହାରିକି ପଳେଇ ଆସିଛୁ, ଆଉ କାମ କରୁଛୁ ପାଣି ଟିକେ ପାଇବା ପାଇଁ କି ମାନେ ଛୁଆମାନେ ଯେଉଁ ସ୍କୁଲ ଯାଉଛନ୍ତି, ବଡ଼ ଅସୁବିଧାରେ ଯାଉଛନ୍ତି ସାଇକେଲରେ ଯିବା ଆସିବା କରିବା ପାଇଁ। କୋଇଡ଼ା ଅଞ୍ଚଳରୁ କୋଟି କୋଟି ଟଙ୍କାର ରାଜସ୍ୱ କମାଉଛନ୍ତି ରାଜ୍ୟ ସରକାର, କିନ୍ତୁ ଇଏ ହେଉଛି ଗ୍ରାଉଣ୍ଡର ବାସ୍ତବତା। ସୁନ୍ଦରଗଡ଼ ବଣାଇରୁ ସୁଦାମ ପାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।